ଆପଣ ଭଗବାନ ଶଙ୍କରଙ୍କୁ ଅଭିଷେକ କରନ୍ତି, ସିଏ ହେଉଛନ୍ତି ଆଶୁତୋଷ। ତାଙ୍କର ଏକ ନାମ ହେଉଛି ଆଶୁତୋଷ, ଅଳ୍ପର ଯିଏ ସନ୍ତୋଷ ସିଏ ହେଉଛନ୍ତି ଆଶୁତୋଷ। ତେଣୁ ଭଗବାନ ଅନେକ ଠାକୁରଙ୍କର ଉପଚାର ପ୍ରିୟ, ବିଷ୍ଣୁଙ୍କର ଉପଚାର ଦରକାରୀ ଏବଂ ଅନ୍ୟ ଦେବତା ଦେବମାନଙ୍କର ବିଭିନ୍ନ ପ୍ରକାର କଥା ଦରକାର, କିନ୍ତୁ ଭଗବାନ ଶଙ୍କରଙ୍କ ପାଖରେ ସମସ୍ତଙ୍କର ମାଳ ଦରକାର। ତାଙ୍କର ମାଳ ଦରକାର ନାହିଁ, ତାଙ୍କ ପାଳ ଭଳିଆ ଫୁଲ ଗରଗ ଦେଇଦେଲେ ଚଳିବ। ଅନ୍ୟମାନଙ୍କର ବାସ୍ନା ଫୁଲ ଦରକାର, ତାଙ୍କର ଦୁଦୁରା ଅରଖ ଯେଉଁଥିରେ ବାସ୍ନା ନାହିଁ ସେ ଫୁଲ ଦରକାର। ଅନେକଙ୍କର ବିଭିନ୍ନ ପ୍ରକାର ବାସ୍ନା ପତ୍ର ଦରକାର, ତୁଳସୀ ମଞ୍ଜରୀ ଏବଂ ଦୁର୍ଲଭା, କିନ୍ତୁ ତାଙ୍କର ସେସବୁ ଦରକାର ନାହିଁ। କ'ଣ ତାଙ୍କର ଦରକାର ନା ଭଗବାନଙ୍କ ପାଖରେ ଦୁଦୁରା ଫୁଲ, ଗୟସ ଫୁଲ, ବାସ୍ନା ନାହିଁ, କାସ୍ନା ନାହିଁ, ବେଲପତ୍ର ବୋଲି ଢାଳିଦେବ, କଣ୍ଟା ସମୀପତ୍ର ଢାଳି ପକାଇଦେଲେ ସେ ଆହୁରି ଖୁସି ହୁଅନ୍ତି। ତେଣୁ ଭଗବାନ ହେଉଛନ୍ତି ଆଶୁତୋଷ, ସେ ଜଗତର କଲ୍ୟାଣ କରନ୍ତୁ। ଏ ଈଶ୍ୱରନାଥଙ୍କ ପୀଠରେ ଆଜି ଯେଉଁ ମହାଶିବରାତ୍ରି ଉପରେ ତ୍ରୟତ୍ରିଂଶ ବାର୍ଷିକ 33 ବର୍ଷ ଯଜ୍ଞ ଚାଲିଛି, ସେ ଜଗତର କଲ୍ୟାଣ କରନ୍ତୁ, ଏତିକି କହିବି। ଜୟ ଶଙ୍କର ଭଗବାନ କି ଜୟ। ଆଉ ଆଜକୁ 33 ବର୍ଷ ହେଲା ଏ ଅନୁଷ୍ଠାନ ମହା ସମାରୋହରେ ପାଳିତ ହୋଇଆସୁଛି ଆମ ଗାଁରେ। ତତ୍ସହିତ ମହାଜାଗର ମହାଶିବରାତ୍ରି ମଧ୍ୟ ପାଳିତ ହୋଇଆସୁଛି। ଏଠି ଦୂରଦୂରାନ୍ତରୁ ବହୁତ ଭକ୍ତ ଆସୁଛନ୍ତି, ବିଶ୍ୱାସ ରହିଛି ଈଶ୍ୱରନାଥଙ୍କ ପାଖରେ ମନସ୍କାମନା କିଛି ଗୁହାରି କଲେ ଈଶ୍ୱରନାଥ ମନସ୍କାମନା ପୂରଣ କରନ୍ତି। ସେଥିପାଇଁ ବହୁତ ଦୂରରୁ ଭକ୍ତମାନେ ଛୁଟି ଆସନ୍ତି ଏଇ ଈଶ୍ୱରନାଥ ମନ୍ଦିରକୁ। ଆଉ ଏଠି ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ପାଳିତ ହେଉଛି 33 ବର୍ଷ ଧରି, ସମସ୍ତଙ୍କ ସହଯୋଗ ସହାନୁଭୂତି ରହିଛି। ଏଠି ଆମର ଆଖାପାଖି ଗାଁ ପାଖ 20-25 ଗାଁର ସମସ୍ତ ଜନସାଧାରଣଙ୍କର ସହଯୋଗ ହେତୁ ଏ ଅନୁଷ୍ଠାନ ଏପରି ଚାଲିଆସୁଛି। କାଳ ଶିବରାତ୍ରି ତ ବହୁତ ବଡ଼ ଆଡ଼ମ୍ବରରେ ହୁଏ, ଭାରି ସୁନ୍ଦର ଭାଗରେ ହୁଏ। ମୋ ଶ୍ୱଶୁର ଶାଶୁ ଏଠି ଯଜ୍ଞ ଆରମ୍ଭ କରିଥିଲେ, ତାପରେ ବହୁତ ଲୋକ ଏଠି ଯାହାର ପିଲା ନ ହେଉଛି, ଯାହାର ବହୁତ କଷ୍ଟ, ଯେମିତି ହେଲେ ଭଗବାନ ଈଶ୍ୱରନାଥ ତାଙ୍କର ମନସ୍କାମନା ପୂରଣ କରନ୍ତି। ସେ ମଙ୍ଗଳମୟ ଭଗବାନ ମହାଦେବ। ଶାନ୍ତାକାରଂ ଶିଖରି ଶୟନଂ ନୀଳକଣ୍ଠଂ ସୁରେଶଂ ବିଶ୍ୱାଧାରଂ ସ୍ଫଟିକ ସଦୃଶଂ ଶୁଭ୍ରବର୍ଣ୍ଣଂ ଶୁଭାଙ୍ଗଂ ଗୌରୀକାନ୍ତଂ ତୀର୍ଥୟ ନୟନଂ ଯୋଗୀର୍ ବିଦ୍ୟାନଗମ୍ୟଂ